ମାଇ ଜିଓ ବ୍ୟବହାର କରି ଆପଣଙ୍କର ଜିଓ ନମ୍ବରକୁ କିପରି ପୁନଃ ଯାଞ୍ଚ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା: ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ, ସେବା ବିଚ୍ଛିନ୍ନ ହେବାକୁ ଏଡ଼ାଇବା ପାଇଁ ଏବେ ଆପଣଙ୍କ ମୋବାଇଲ ନମ୍ବରର ପୁନଃ ଯାଞ୍ଚ କରାଯିବା ଆବଶ୍ୟକ। ଯଦି ମୋବାଇଲ ନମ୍ବର ପୁନଃ ଯାଞ୍ଚ ପାଇଁ ବାକି ଅଛି, ତେବେ ମାଇ ଜିଓ ଆପ୍ରେ ଏକ ପୁନଃ ଯାଞ୍ଚ ବାର୍ତ୍ତା ପ୍ରଦର୍ଶିତ ହେବ। ଏହି ଭିଡିଓ ଆପଣଙ୍କୁ ମାଇ ଜିଓ ଆପ୍ ବ୍ୟବହାର କରି ଆପଣଙ୍କ ଜିଓ ନମ୍ବରର ପୁନଃ ଯାଞ୍ଚ ପ୍ରକ୍ରିୟା ବିଷୟରେ ମାର୍ଗଦର୍ଶନ କରିବ। ମୋବାଇଲ ନମ୍ବର ପୁନଃ ଯାଞ୍ଚ କରିବା ପାଇଁ ଏହି ଭିଡିଓରେ ଦିଆଯାଇଥିବା ସରଳ ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। କୌଣସି ବି ପ୍ରଶ୍ନ ପାଇଁ ଆପଣ ଯେକୌଣସି ସମୟରେ 183ରେ ଆମକୁ କଲ୍ କରିପାରିବେ। ଖୋଲନ୍ତୁ ମାଇ ଜିଓ ଆପ୍ ଏବଂ ଆପଣଙ୍କର ଜିଓ ନମ୍ବର ଏବଂ ଓଟିପି ସହିତ ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କର ଜିଓ ନମ୍ବର ପୁନଃ ଯାଞ୍ଚ ହେବାର ଆବଶ୍ୟକତା ଅଛି, ତେବେ ଆପଣ ମାଇ ଜିଓରେ ଏକ ବ୍ୟାନର ଦେଖିବେ, ଯାହା ଆପଣଙ୍କୁ ରି-ଭେରିଫାଏ ବୋଲି କହୁଥିବ। ରି-ଭେରିଫାଏ ନାଓରେ ଟ୍ୟାପ୍ କରନ୍ତୁ। ନିର୍ଦ୍ଦେଶାବଳୀ ପଢ଼ନ୍ତୁ ଏବଂ ପ୍ରୋସିଡ୍ରେ ଟ୍ୟାପ୍ କରନ୍ତୁ। ଯଦି ଆଧାର ନମ୍ବର ଦେଖାଯାଉଛି, ତେବେ କେବଳ ଜେନେରେଟ୍ ଓଟିପିରେ ଟ୍ୟାପ୍ କରନ୍ତୁ। ଯଦି ଆପଣଙ୍କର ଆଧାର ନମ୍ବର ଦେଖାଯାଉ ନାହିଁ, ତେବେ ଦୟାକରି ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ ଏବଂ ଜେନେରେଟ୍ ଓଟିପିରେ ଟ୍ୟାପ୍ କରନ୍ତୁ। ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ଆପଣ ଏକ ଓଟିପି ପାଇବେ। ଓଟିପି ପ୍ରବେଶ କରନ୍ତୁ ଏବଂ ଭେରିଫାଏରେ ଟ୍ୟାପ୍ କରନ୍ତୁ। ଏହି ପଦକ୍ଷେପରେ ଆପଣଙ୍କୁ ଆପଣଙ୍କର ଫଟୋ ଉଠାଇବା ପାଇଁ ପଡ଼ିବ। ଫଟୋ ଉଠାଇବା ସମୟରେ ନିମ୍ନଲିଖିତ କଥାଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ଏକ ସାଦା ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଫଟୋ ଉଠାନ୍ତୁ। ଏହା ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କର ରୁମ୍ରେ ପର୍ଯ୍ୟାପ୍ତ ଆଲୋକ ଅଛି। ଆପଣଙ୍କର ମୁହଁକୁ ସିଧା ରଖନ୍ତୁ। ଆପଣଙ୍କର ମୁହଁ ଫ୍ରେମ୍ର ସର୍ବାଧିକ ଅଞ୍ଚଳରେ ରହିବା ଉଚିତ। ଫଟୋ ଉଠାଇବା ପରେ ପ୍ରୋସିଡ୍ରେ ଟ୍ୟାପ୍ କରନ୍ତୁ। ଏଗୁଡ଼ିକ ଭୁଲ ପ୍ରତିଛବିର କିଛି ଉଦାହରଣ। ମୁହଁ ସର୍ବାଧିକ ଚିତ୍ରରେ ରହିବା ଉଚିତ ଏବଂ ସିଧାସଳଖ କ୍ୟାମେରାକୁ ଦେଖିବା ଉଚିତ। ଫଟୋରେ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ। ପ୍ରୋସିଡ୍ରେ ଟ୍ୟାପ୍ କରନ୍ତୁ। ପୁନଃ ଯାଞ୍ଚ ଅନୁରୋଧ ଦାଖଲ ହୋଇଯିବ ଏବଂ ପ୍ରକ୍ରିୟାକରଣ କରାଯିବ। ଗୋଟିଏ ଘଣ୍ଟା ମଧ୍ୟରେ ଆପଣ ନିଜର ଜିଓ ନମ୍ବରର ପୁନଃ ଯାଞ୍ଚ ସ୍ଥିତି ସମ୍ବନ୍ଧରେ ଏକ ଏସ୍ଏମ୍ଏସ୍ ଅଥବା ଇମେଲ୍ ପାଇବେ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ କିମ୍ବା ଆପଣଙ୍କର ନମ୍ବର ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଦୟାକରି ଅନ୍ୟ ଏକ ପରିଚୟ ପତ୍ର ବ୍ୟବହାର କରି ପୁନଃ ଯାଞ୍ଚ କରିବା ପାଇଁ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ରି-ଭେରିଫାଏ now ଏବଂ ପ୍ରୋସିଡ୍ରେ ଟ୍ୟାପ୍ କରିସାରିବା ପରେ Verify using another ID proof ଚୟନ କରନ୍ତୁ। ଡକ୍ୟୁମେଣ୍ଟ ପ୍ରକାର ଚୟନ କରନ୍ତୁ। ଆପଣ ନିମ୍ନଲିଖିତ ଡକ୍ୟୁମେଣ୍ଟ ପ୍ରକାର ମଧ୍ୟରୁ ବାଛିପାରିବେ: ଆଧାର କାର୍ଡ, ଭୋଟର ପରିଚୟପତ୍ର, ପାସପୋର୍ଟ ଏବଂ ଅନ୍ୟ। ଏବେ କ୍ୟାପଚର ଫ୍ରଣ୍ଟ ସାଇଡ୍ରେ ଟ୍ୟାପ୍ କରନ୍ତୁ। ଆପଣଙ୍କର ପୂର୍ବ ସ୍କ୍ରିନ୍ରେ ଚୟନ କରିଥିବା ପରିଚୟ ପ୍ରମାଣପତ୍ରର ପ୍ରତିଛବି କ୍ୟାପଚର କରନ୍ତୁ। ଆପଣଙ୍କ ପରିଚୟ ପତ୍ରର ସମ୍ମୁଖ ପାର୍ଶ୍ୱର ଏକ ଫଟୋ ଉଠାନ୍ତୁ। ଯଦି ଚିତ୍ରଟି ଅସ୍ପଷ୍ଟ ଅଛି, ତେବେ ରିଟେକ୍ ଇମେଜ୍ରେ ଟ୍ୟାପ୍ କରନ୍ତୁ ଏବଂ ଅନ୍ୟ ଏକ ଫଟୋ ଉଠାନ୍ତୁ। ଆପଣଙ୍କ ପରିଚୟ ପତ୍ରର ପଛ ପାର୍ଶ୍ୱର ଏକ ଫଟୋ ଉଠାନ୍ତୁ ଏବଂ ପ୍ରୋସିଡ୍ରେ ଟ୍ୟାପ୍ କରନ୍ତୁ। ଏହି ପ୍ରତିଛବିଗୁଡ଼ିକ ପରି ଆପଣଙ୍କ ଫଟୋ ଯେପରି ଅସ୍ପଷ୍ଟ ନ ଦିଶେ, ତାହା ସୁନିଶ୍ଚିତ କରନ୍ତୁ। ସମ୍ବନ୍ଧିତ ବିବରଣୀ ପ୍ରବେଶ କରନ୍ତୁ ଏବଂ ପ୍ରୋସିଡ୍ରେ ଟ୍ୟାପ୍ କରନ୍ତୁ। ଏହି ପଦକ୍ଷେପରେ ଆପଣଙ୍କୁ ନିଜର ଫଟୋ ଉଠାଇବା ପାଇଁ ପଡ଼ିବ। ଫଟୋ ଉଠାଇବା ସମୟରେ ନିମ୍ନଲିଖିତ କଥାଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ। ଏକ ସାଦା ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଫଟୋ ଉଠାନ୍ତୁ। ଏହା ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କ ରୁମ୍ରେ ପର୍ଯ୍ୟାପ୍ତ ଆଲୋକ ଅଛି। ଆପଣଙ୍କର ମୁହଁକୁ ସିଧା ରଖନ୍ତୁ। ଆପଣଙ୍କର ମୁହଁ ଫ୍ରେମ୍ର ସର୍ବାଧିକ ଅଞ୍ଚଳରେ ରହିବା ଉଚିତ। ଫଟୋ ଉଠାଇବା ପରେ ପ୍ରୋସିଡ୍ରେ ଟ୍ୟାପ୍ କରନ୍ତୁ। ଆପଣ ଯେଉଁଠାରେ ଓଟିପି ପାଇବା ପାଇଁ ଚାହୁଁଛନ୍ତି, ତାହା ବାଛନ୍ତୁ। ଓଟିପି ପ୍ରବେଶ କରନ୍ତୁ ଏବଂ ଭେରିଫାଏରେ ଟ୍ୟାପ୍ କରନ୍ତୁ। ପୁନଃ ଯାଞ୍ଚ ଅନୁରୋଧ ଦାଖଲ କରାଯିବ ଏବଂ ପ୍ରକ୍ରିୟାକରଣ କରାଯିବ। ଧନ୍ୟବାଦ।